ସାଜିଲେ ଦେବଦୂତ, ଗରିବଙ୍କୁ ହେଲେ ସାହା, ଏମିତି ଜଣେ ଡାକ୍ତର ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ଅର୍ଥୋପେଡିକ୍ ଡାକ୍ତର ସୁବ୍ରତ ମହାନ୍ତି। ଜଣେ ଗରିବଙ୍କ ଭିଡିଓ ସୋସିଆଲ ମିଡିଆରେ ଦେଖି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ତେବେ ଗୋଡ଼ ଖସିଯିବାରୁ ପୁରୀ ଜିଲ୍ଲାର 32 ବର୍ଷର ସଞ୍ଜୁ ଜେନାଙ୍କର ଅଣ୍ଟା ଓ ଜଙ୍ଘହାଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ଘରକୁ ଫେରି ଆସିଥିଲେ। ତେବେ ଚାଲି ନ ପାରିବାରୁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ଘରେ ବିଧବା ମା ଉପରେ ବୋଝ ହୋଇଥିବା ବେଳେ ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଫୋନ ଯିବା ପରେ କେତେ ତାପରେ ପାଲ ଉଡ଼ି ଯାଇଥିଲା, ପାଲ ତାପରେ ଆସି ପକେଇକି ଖସି ପଡ଼ିଲି ଉପରୁ, ପଡ଼ିକି ପଇସା ଅଭାବରୁ ବହୁତ ଦିନ ନେଲି ଘରେ ପଡ଼ିକି ବିନ୍ଧା ଚିଟିକାରେ ବହୁତ ଯନ୍ତ୍ରଣା, ଆତ୍ମହତ୍ୟା କରିବାକୁ ମନ ହେଉଥିଲା। ଜଣେ ତାଙ୍କ ସାଙ୍ଗ ସବୁ କୁହା କହି କରିକିରି ତାଙ୍କୁ ସେଠୁ କହିକିରି ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିକି ସେ ଆଣିକି ମେଡ଼ିକାଲରେ ଆଡ଼ମିଶନ କରିଲେ। ଆଉ ସେ ନଥିଲେ ତ କିଛି କରିପାରିନଥାନ୍ତେ ନା। ସୁବ୍ରତ ସାର୍ କରିଛନ୍ତି, କହିଛନ୍ତି ତ ଇଏ ସବୁ ନର୍ମାଲ ଅଛି ବୋଲି କାଲି ସବୁ କହିଲେ ରିପୋର୍ଟ ଦେଖିଲେ। ଅଣ୍ଟା ତଳକୁ ଅଚଳ ହୋଇଯାଇଥିବାରୁ ସଞ୍ଜୁ ଚାଲିବାକୁ ସକ୍ଷମ ନଥିଲେ। ତେବେ ତାଙ୍କ ଉପରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସୁବ୍ରତ ମହାନ୍ତିଙ୍କର ନଜର ପଡ଼ିଥିଲା। ତୁରନ୍ତ ସେ ଯୋଗାଯୋଗ କରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କର ଅପରେସନ୍ କରାଯିବ ଓ ସେ ପୁଣି ଥରେ ଚାଲିପାରିବେ ବୋଲି କହିଛନ୍ତି। ତେବେ ଜଣେ ଡାକ୍ତରଙ୍କର ଏମିତି କାମକୁ ଚାରିଆଡ଼େ ଭୁରି ଭୁରି ପ୍ରଶଂସା କରାଯାଇଛି। ମଙ୍ଗଳବାର ଦିନ ତାର ଅପରେସନ ହବ, ଆଉ ଭଗବାନଙ୍କ ଦୟାରୁ ଯଦି ସବୁ ଠିକ ହେଲା ତାହେଲେ ସେ ଗୁରୁବାର ସୁଦ୍ଧା ନର୍ମାଲି ଚାଲିବା ଷ୍ଟାର୍ଟ କରିବ। ଆମର ଯେଉଁ ନୂଆ ପଦ୍ଧତିରେ ଆମେ ଅପରେସନ କରୁଛୁ ଏଥିରେ ଗୁରୁବାର ସୁଦ୍ଧା ସେ ଆଟଲିଷ୍ଟ ଗୋଟେ ୱାକର ନେଇକି ଚାଲିବ, ତାପରେ ଧୀରେ ଧୀରେ ନର୍ମାଲି ଚାଲିବ, ତ ଆମେ ଏଇଆ ଏକ୍ସପେକ୍ଟ କରୁଛୁ ଧୀରେ ହେଇପାରିବ ବୋଲି। ତେବେ ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା ଯୋଗୁଁ ସବୁଦିନ ପାଇଁ ପଙ୍କୁ ପାଲଟି ଯିବାକୁ ଥିବା ସଞ୍ଜୁ ଜେନା ଡାକ୍ତରଙ୍କ ସାହାଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।